ହାଏ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ ଓ ଖୁସିରେ ଥିବେ। ଆଜି ମୁଁ ଆସି ପହଞ୍ଚି ଯାଇଛି ପାରାଦୀପ ପୋର୍ଟ ବନ୍ଦରରେ, I mean Paradip ପୋର୍ଟରେ। ତ ଆଜି ମୁଁ ଆପଣମାନଙ୍କୁ ଏ ଭିଡ଼ିଓଟିରେ ଦେଖେଇବି ପାରାଦୀପର କିଛି ନୂଆ ବର୍ଥ ଆଉ ଜାହାଜ କିପରି ଚଳାଚଳ ହେଉଛି ଏବଂ କିପରି ଭିତରକୁ ଆସୁଛି ଓ ବାହାରକୁ କିପରି ଯାଉଛି। ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ବହୁତ ସାରା ଜିନିଷ ଦେଖେଇବାର ଅଛି। ତ ଏଇ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିବେ, ଆପଣମାନେ ନିଜେ ଜାଣିପାରିବେ ପାରାଦୀପ ପୋର୍ଟ କେତେ ଅପଗ୍ରେଡ୍ କରିଛି। ମୁଁ ଲୋକେସନ୍ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ସେଠାରୁ ଲୋକେସନ୍ ଚେକିଂ କରିପାରିବେ। ତ ଡେରି ନକରି ଆସନ୍ତୁ ବୁଲିଯିବା ପାରାଦୀପ ବନ୍ଦର ଓ ଦେଖିବା କିପରି ଜାହାଜମାନେ ପ୍ରବେଶ କରୁଛନ୍ତି ଓ ବାହାରକୁ ଯାଉଛନ୍ତି। ଏ ହେଉଛି ଆମ ପାରାଦୀପ ପୋର୍ଟ ବନ୍ଦରର ଟଗ୍ ସ୍ଥାନ। ଆପଣମାନେ ଦେଖିପାରୁଥିବେ ଏ ଟଗ୍ ଗୁଡ଼ିକୁ। ଇଏ ହେଉଛି ଓସେନ୍ ସ୍ପାର୍କ ଲିମିଟେଡର ଟଗ୍। ତା ସେପଟ ସାଇଡିକି ରହିଲା ପିଆଇସିଟି ବର୍ଥ, ଯେ କି ଆପଣମାନେ ଦେଖିପାରୁଥିବେ ନାଲି ରଙ୍ଗର ଗୋଟିଏ ବଡ଼ ଭେସେଲଟି ଅଛି। ଓ ତା ସେପଟ ସାଇଡିକି ଯେଉଁ ରହିଲା ସେ ହେଉଛି ଫେରବଇଁଆ, ଯେଉଁ ପଟେ କି ଆପଣମାନେ ଦେଖିପାରୁଥିବେ ଗୋଟେ ସିପ୍ ଅଛି, ସେଇପଟେ ସବୁ ଭେସେଲ ମାନେ ଏଣ୍ଟ୍ରି କରିଥାନ୍ତି। ଆଉ ଏପଟେ ସାଇଡ୍ ରହିଲା ଇଣ୍ଡିଆନ୍ ନେଭିର କୋଷ୍ଟଗାର୍ଡ ଜାହାଜ। ତା ପାଖକୁ ରହିଲା ସର୍ଭେ ପ୍ରୋଭିଜନ ନେବା ଆଣିବା କରିବାର ବୋଟ୍, ଯେ କି ଜାହାଜମାନଙ୍କୁ ପନିପରିବା ସହିତ ଫୁଡ୍ ସପ୍ଲାଇ କରିଥାନ୍ତି। ଇଏ ହେଲା ଏମ୍ପିବିରେ ଲାଗିଥିବା ଆଲଫା ନାମକ ଏକ କାର୍ଗୋ ଭେସେଲ। ତା ସାଇଡ଼ରେ ରହିଛି ଜେଏସ୍ଡବ୍ଲ୍ୟୁର କନଭେୟର ଲାଇନ୍। ଆଉ ଇଏ ଯେଉଁ ଛୋଟ ଛୋଟ ବୋଟ୍ ଗୁଡ଼ିକୁ ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ଆସିଥିବା ବିଶାଖାପାଟଣାମ ଆଉ ଆନ୍ଧ୍ରାରୁ ମାଛ ଧରା ବୋଟ୍। ଏବଂ ତା ପଛରେ ସିକ୍ୟୁ ୱାନ୍ରେ ଆପଣମାନେ ଦେଖିପାରୁଥିବେ ଆଉ ଏକ କାର୍ଗୋ ଜାହାଜ ଲାଗିଛି। ତା ପଛକୁ ରହିଲା କନଭେୟର ଲାଇନ୍ ଆଉ ତା ପଛକୁ ମଧ୍ୟ ଛୋଟ ଛୋଟ ବାର୍ଜ ଗୁଡ଼ିକ ଲାଗିଅଛି। ଏପଟେ ସିକ୍ୟୁ ୱାନ୍ରେ ଆପଣ ଦେଖିପାରୁଥିବେ ଆଉ ଏକ ମଦର ଭେସେଲ, ମାନେ ବଡ଼ ଜାହାଜ, କାର୍ଗୋ ଜାହାଜ ଲାଗିଅଛି। ତା ପଛକୁ ସିକ୍ୟୁ ଟୁରେ ଆପଣମାନେ ଦେଖିପାରୁଥିବେ ଆଉ ଏକ ଲୋଡ଼ିଂ ଜାହାଜ ତା ପଛକୁ ଅଛି, ଯେ କି ଲୋଡ଼ ହେଇଯାଇଛି, ସିଏ ସପ୍ଲାଇ ହେବ, I mean selling ହେବ। ପାଣିରେ ବହୁତ ଡିପ୍ ଅଛି। ଆପଣମାନେ କେବେ ବି ବୁଲିବାକୁ ଆସିଲେ ପାରାଦୀପ, ଆପଣମାନେ ନିଜେ ହିଁ ଅନୁଭବ ସହିତ ଜାଣିପାରିବେ କି ପାରାଦୀପ ପୋର୍ଟରେ କେତେ ଡିପ୍ ଅଛି। ଆପଣମାନେ ଦେଖିପାରୁଥିବେ ଏ ପାଣିରୁ ଅନ୍ଦାଜ କରିପାରୁଥିବେ। ଇଏ ରହିଲା କ୍ୟୁ ଟୁରେ ଲାଗିଥିବା ଆଉ ଏକ ଅଏଲ୍ ଟ୍ୟାଙ୍କର ଜାହାଜ, ଯେ କି ତାର କାମ ହେଲା ତେଲର ସବୁ ଜିନିଷ ନେବା ଆଣିବା କରିବା। ତା ପଛକୁ ଇକ୍ୟୁ ଟୁରେ ରହିଅଛି ଆଉ ଏକ ମଦର ଭେସେଲ କାର୍ଗୋର। ତାପରେ ଇକ୍ୟୁ ଥ୍ରୀରେ ଦେଖିପାରୁଥିବେ ଆଉ ଏକ ଜାହାଜ ଅଛି। ତା ପଛକୁ ରହିଅଛି ସିବି ୱାନ୍ରେ ଏମ୍ପି ପାନାମାକ୍ସ ନାମକ ଏକ ଜାହାଜ। ତା ପଛକୁ କନଭେୟର ଲାଇନ୍, ଏସ୍ଆର୍ ବର୍ଥ। ତା ସହିତ ଆପଣମାନେ ଦେଖିପାରୁଥିବେ ଛୋଟ ଛୋଟ ବାର୍ଜ ଗୁଡ଼ିକୁ। ମୁଁ ଆପଣଙ୍କୁ ଜୁମ୍ କରି ଦେଖାଉଛି। ଇଏ ଦେଖନ୍ତୁ ଛୋଟ ଛୋଟ ବାର୍ଜ, ଅଭିନନ୍ଦନ, ଆଉ କିଛି ବାର୍ଜ ଅଛି। ତା ସହିତ ଦେଖିପାରୁଥିବେ ଛୋଟ ଛୋଟ ବିଶାଖାପଟନମରୁ ଆସିଥିବା ବୋଟ୍ ଗୁଡ଼ିକ। ଏଥିରେ ମାଲ ସପ୍ଲାଇ କରାଯାଏ। ଦେଖନ୍ତୁ କନଭେୟର ଲାଇନ୍ ଆଉ ଉପରେ ଯେଉଁ ବଡ଼ଟି ଦେଖୁଅଛନ୍ତି, ସେଥିରେ କୋଇଲା ଜାହାଜକୁ ସପ୍ଲାଇ ହୋଇଥାଏ। ଇଏ ଦେଖନ୍ତୁ, ଆପଣଙ୍କୁ ଭଲ ଭାବରେ ଦେଖାଉଛି ମୁଁ କନଭେୟର ଲାଇନ୍। ଦେଖନ୍ତୁ ପାଣି କେତେ କ୍ଲିନ୍ ଅଛି, ଯାହା ଫଳରେ କି ଆମ ପାରାଦୀପ ପୋର୍ଟର ବହୁତ ସୁନାମ ଧନ୍ୟ। ଆପଣମାନେ ଅନ୍ଦାଜା କରିପାରୁଥିବେ ଏ ପାରାଦୀପ ପୋର୍ଟର ପାଣିରୁ କେତେ ନିଟ୍ ଆଣ୍ଡ କ୍ଲିନ୍ ଆମ ପାରାଦୀପ ପୋର୍ଟ। ଇଏ ଦେଖନ୍ତୁ ଆଉ ଏକ ଜାହାଜ ଲାଗିଛି। ଦେଖନ୍ତୁ, ଜାହାଜରେ ମାଲ ବି ଲୋଡ଼ ହେଉଛି। ବର୍ତ୍ତମାନ ଆମେ ଫେରି ଆସିଅଛୁ। ଇଏ ହେଉଛି ୱେଟ୍ ବେସିନ୍ର ଦୃଶ୍ୟ, ଯେଉଁଠାରେ କି ଆମ ପାଇଲଟ ଲଞ୍ଚ ରହିଥାନ୍ତି। ଇଏ ହେଉଛି ସିଗ୍ନାଲ ଷ୍ଟେସନ, ଯେ କି ବଡ଼ ହ୍ୱାଇଟ୍ରେ ଆପଣ ଦେଖିପାରୁଥିବେ। ଇଏ ହେଉଛି ସିଗ୍ନାଲ ଷ୍ଟେସନ। ତା ପାଖକୁ ରହିଅଛି ତାରିଣୀ ଟଗ୍ର ଦୃଶ୍ୟ। ଆଉ ଦେଖନ୍ତୁ, ଆଉ ଏକ ଟଗ୍ ଭିତରକୁ ଏଣ୍ଟ୍ରି କରୁଛି। ପାଣି ବହୁତ ଆଜି ନିଟ୍ ଆଣ୍ଡ କ୍ଲିନ୍ ଅଛି। ବହୁତ ରଫ୍ ବି ଥିଲା ଆଜି ଭିଡ଼ିଓଟିକୁ ସୁଟ୍ କରିବା ପାଇଁ। ଇଏ ଦେଖନ୍ତୁ, ବହୁତ ଗୁଡ଼ିଏ ଟଗ୍ ଅଛି, ଯେମିତିକି ଓସେନ୍ ମର୍ଗାନାଇଟ୍, ଓସେନ୍ ସ୍ପାର୍କେଲ୍, ଓସେନ୍ ସ୍ୱାନ୍, ଓସେନ୍ 3, ବହୁତ ଗୁଡ଼ିଏ ଏମିତି ଟଗ୍ ଅଛି। ଆପଣମାନେ କେବେ ପାରାଦୀପ ପୋର୍ଟ ବୁଲିବାକୁ ଆସିଲେ ଆପଣମାନେ ନିଜେ ଦେଖିପାରିବେ ଓ ଜାଣିପାରିବେ। ଆମ ପାରାଦୀପ ପୋର୍ଟରେ ପ୍ରାୟତଃ 22ଟି ବର୍ଥ ଅଛି। ସେଗୁଡ଼ିକ ହେଲା MPB, Fertilizer 1, Fertilizer 2, North Quay 2, CQ 1, CQ 2, CQ 3, SR berth, South Quay, EQ 1, EQ 2, EQ 3, North Quay 1, S CB 1, CB 2, IOB, New IOB, NOJ, SOJ, PICT ଓ PICT 2। ଆପଣମାନେ କେବେ ଆସିବେ ପାରାଦୀପ ତ ପାରାଦୀପ ପୋର୍ଟରେ ଭିଜିଟ୍ କରିବେ। ବହୁତ ସୁନ୍ଦର ସୁନ୍ଦର ଆପଣମାନେ ଜାହାଜ ଦେଖିବା ସହିତ ବହୁତ ଭଲ ଭଲ ଜିନିଷ ବି ଆପଣମାନେ ଦେଖିପାରିବେ। ପାଇଲଟ ଲଞ୍ଚ ଏଇ ସ୍ଥାନରେ ନାହିଁ, ନହେଲେ ପାଇଲଟ ଲଞ୍ଚ ଆପଣଙ୍କୁ ନିହାତି ଦେଖେଇଥାନ୍ତି। ଇଏ ହେଉଛି ଆମ ପାରାଦୀପ ନୂଆ। ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ, କାରଣ ଏ ଭିଡ଼ିଓଟିକୁ ସୁଟ୍ କରିବା ପାଇଁ ମୋତେ 1 ଘଣ୍ଟା 40 ମିନିଟ୍ ଲାଗିଥିଲା। କାରଣ ଭେସେଲ ଦୁଇ ଦୁଇଟା ଭେସେଲ ମୁଭମେଣ୍ଟ ହେଉଥିଲା। ଗୋଟେ ଭେସେଲ ଏଣ୍ଟ୍ରି କରୁଥିଲା ତ ଗୋଟେ ଭେସେଲ ଏକ୍ଜିଟ୍ କରୁଥିଲା। ତାପରେ ବି ପାଇଲଟ ଲଞ୍ଚ ଥିଲା। ବହୁତ ମୁସ୍କିଲ, ବହୁତ ମୁସ୍କିଲରେ ମୁଁ ଏ ଭିଡ଼ିଓଟିକୁ ସୁଟ୍ କରିଛି। ଆପଣମାନେ ଦେଖିଥିବେ, ବହୁତ ସାରା ବର୍ଥ, ଆଗ ଅପେକ୍ଷା କିଛି ବର୍ଥ ଇନକ୍ରିଜ୍ ହେଇଛି, ଯାହା ମୁଁ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଦେଖାଇବାକୁ ଚାହୁଁଥିଲି। ଗତ 2 ବର୍ଷ ତଳେ ଆମ ପାରାଦୀପ ପୋର୍ଟ 109 ମିଲିୟନ ଟନ୍ କାର୍ଗୋ handle କରି ଭାରତ ବନ୍ଦରର ଦ୍ୱିତୀୟ ବୃହତ୍ତମ ବନ୍ଦର ରୂପେ ପୁରସ୍କୃତ ହୋଇଥିଲା। ଆଶା କରୁଛି ମୋର ଏ ଛୋଟିଆ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସୁଛି, ମୋର ଏ ଛୋଟିଆ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଏମିତିକା ନୂଆ ନୂଆ ଭିଡ଼ିଓ ଯେତେବେଳେ ବି ମୁଁ ଅପଲୋଡ଼ କରିବି ତ ସର୍ବପ୍ରଥମେ ଆପଣ ହିଁ ଦେଖିପାରିବେ। ତ ଚ୍ୟାନେଲଟିକୁ ସେୟାର କରିବା ପାଇଁ ଭୁଲିବେ ନାହିଁ। ଆଜି ପାଇଁ ମୁଁ ରହୁଛି ନିହାର। Till then, bye bye, take care.